ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଦୁଇ ବର୍ଷ ହେଲା ସରୁନି କାମ। ନିମ୍ନମାନର କାମକୁ ନେଇ ଅସନ୍ତୋଷ ଲୋକେ। କେନାଲ ଉନ୍ନତିକରଣରେ ହୋଇଛି ଦୁର୍ନୀତି। କଂକ୍ରିଟରେ ଫାଟ, ବିମ୍ବରେ ବି ଫାଟ। ଖାମଖିଆଲି ଭାବେ ଚାଲିଛି କେନାଲ ଉନ୍ନତିକରଣ କାର୍ଯ୍ୟ। ଦୁଇ ବର୍ଷ ପୂରିବାକୁ ବସିଲାଣି ସରୁନି କାମ। ନିମ୍ନମାନର କାମକୁ ନେଇ ଅସନ୍ତୋଷ ସ୍ଥାନୀୟ ଲୋକେ। କୋଟି କୋଟି ଟଙ୍କାର ଇନ୍ଭେଷ୍ଟମେଣ୍ଟରେ ଦୁର୍ନୀତି। ଏ ହେଉଛି ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପର ବାମ କେନାଲ। ଏପ୍ରିଲ 2021ରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୁଇ ବର୍ଷ ପୂରିବାକୁ ବସିଲାଣି, ହେଲେ କାମ ସରୁନାହିଁ। ଇନ ପାଣି ଭଲ ସକ୍ସେସ ହିସାବରେ ପାଣି ଦେବାର ନାଗି କିଛୁ ନି, ଆର୍ କାମ ଚାଲୁଛେ ଆରୁ ପୁଣି ଫାଟବା ଫାଟୁଛେ। ସେଥିର୍ ଲାଗି ଜାନ ଲୋକେ କହିଲେ ବେଲେ ସେ ଲେବର ମାନେ ବୋଲୁଛନ୍ କି ନି ଯେ ନାଇଁ ଆମେ ପାଣି ଦେଇଛୁ ନା, ପାଣି ବିଲକୁଲ ମୋଟେ ଦେବାର ନେ, ଗୋଟେ କେ ଗୋଟେ ସିରମ୍ୟାଟ ହେଲେ ମଧ୍ୟ ଜାନ ଲୋକେ କେବେ ବି ଏଇଟା ଭଲ ହିଁ ନେଇପାରେ। ସେଥିର୍ ଲାଗି ଭଲ ହିସାବରେ ପାଣି ସକ୍ସେସ ହିସାବରେ ଦିଆଯାଉ ଆର୍ ଭଲ ହିସାବରେ ଏଇ କାମଟା ହଉ। ଏଇ କେନାଲ କାମ ଯେନ୍ଟା କିନି ସରକାର କିନି ପୁରା ଯୋଜନାର ଉପରେ ଯୋଜନା କରୁଛନ୍, କୋଟି କୋଟି ଟଙ୍କାର କାମ ଦେଉଛନ୍। ବାକି କେନାଲ କାମ ଯେନ୍ତା ହେଉଛେ ପୁରା ଫଲ୍ସ କାମ ହେଉଛେ, ଡୁପ୍ଲିକେଟ୍ କାମ ହେଉଛେ। ପୁରା ଶୁଖା ମାଟି ନା କିନି ସିରମେଣ୍ଟ ପକାଉଛେ, ସିରମେଣ୍ଟ କମ୍ ଦିଆହେଉଛେ, ପାଣି ଭଲ ଭାବେ ନେଇ ଦେବାର ତାଙ୍କର ମନମୁଖୀ ଶାସନ କରିକରି କାମଟା କରାଯାଉଛେ। ଯେନ୍ଟାକି ଚିରକୃତ ଦିନ ଯିବା ବୋଲିକରି ଗଭର୍ଣ୍ଣମେଣ୍ଟ କିନି ଖର୍ଚ୍ଚ କରୁଛନ୍, କୋଟି କୋଟି ଟଙ୍କା ଆର୍ ସହାୟତା ଦେଉଛନ୍। ବାକି କିନି ଠିକାଦାର ମାନେ କିନି ସବୁ ମିଳିମିଶି କରି ଯେନ୍ ଜେଇ ମାନେ ଅଛନ୍, ସବୁ ପ୍ରଫେସର ମାନେ ଅଛନ୍, ସବୁ କିନି ମିଳିମିଶି କରି ପଇସା ବଣ୍ଟନ କରିକି ଖୋଉଛନ୍, ଆର୍ ପୁରା ଡୁପ୍ଲିକେଟ୍ ଫଲ୍ସ କାମ ହେଉଛେ। ଆମେ ଆସିକରି ବାର ବାର ଅଭିଯୋଗ କଲାପରେ ବି ଫଲ୍ସ କାମ ହେଉଛେ। 7 କୋଟି 16 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହେଉଥିବା ଏହି କାର୍ଯ୍ୟର ଦୃଶ୍ୟକୁ ଦେଖନ୍ତୁ। ସିମେଣ୍ଟ କାର୍ଯ୍ୟ ଉପରେ ସୃଷ୍ଟି ହେଲାଣି ବଡ଼ ବଡ଼ ଫାଟ ଏବଂ ବିମ୍ବ ଉପରେ ଦେଖାଦେଲାଣି ଫାଟ। ହେଲେ ତଦାରଖ କରିବାକୁ ଆସୁଥିବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି କେମିତି ପଡ଼ୁନି ତାହା ଉପରେ ପ୍ରଶ୍ନ। ସେପଟେ ଲୋୟର ଇନ୍ଦ୍ର କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକଙ୍କୁ ପଚାରିବାରୁ କାମ ଠିକ୍ଠାକ୍ ଚାଲୁଥିବା କଥାକୁ କହି ସେ ଡାଇ ଯାଇଛନ୍ତି। ଗାଁବାସୀ ଆସିକରି ଦେଖୁଛୁ କେନାଲ କାମ ଆମର ଗାଁ ମଝିରେ ଯାଉଛେ, ଦେଖୁଛୁ ଯେ ନେଖାଁ ଡୁପ୍ଲିକେଟ୍ କାମ ହେଉଛେ କେନାଲ କାମ ଭିତରେ। ତ ଶୁଖା ଭୂଇଁରେ ବି କଂକ୍ରିଟ ଡାଲି ଦେଉଛନ୍ ସାର୍, ଆଜ୍ଞାମାନଙ୍କର ସାମ୍ନେ ଆମେ ଦେଖୁଛୁ ଗାଁ ବାଲେ ଶୁଖା ଭୂଇଁରେ କଂକ୍ରିଟ ଡାଲୁଛନ୍, ପ୍ୟାନ୍ ଚ୍ୟାନ୍ କିଛି ଦେବାର ନାହିଁ। ଏବେ ତ ବର୍ତ୍ତମାନ କଂକ୍ରିଟ କାମ ଚାଲୁ ହେଲା ବେଲେ ଫାଟି ଯାଉଛେ, ତ ଭବିଷ୍ୟତରେ କାହିଁ ନି ଫାଟ୍ବା। ତ ଆମର ଗାଁବାସୀ ପଛକେ ପ୍ୟାନ୍ ଝରିଲେ ବେଲେ ନେଇକାଁ ବହୁତ ଦୁଃଖର ସମ୍ମୁଖୀନରେ ପଡ଼୍ମୁ। ସେଥିଲାଗି ଆମେ ଗାଁବାସୀ ଆସିକରି କହୁଛୁ, ତ ଯଦି ଭଲ କାମ ନେଇ ହେବା ବେଲେ ଏ କାମକେ ବନ୍ଦ କରାଯିବ ବୋଲିକରି କହିମୁ ଆଜ୍ଞା। ନାଇଁ ଆଜ୍ଞା ଦେଖ, ସେଟା ତ ମାନେ ଆମେ ସବୁବେଳେ ଯାଉଛୁ, ଆମର ଷ୍ଟାଫ୍ ସବୁ ରହୁଛି, ସେଇଟା OCCକୁ ଆୱାର୍ଡ଼ କରାଯାଇଛି, ଆଉ ସେ ଲାଇଟିଂ କାମ ଚାଲିଛି। OCCର ଷ୍ଟାଫ୍, ଟେକ୍ନିକାଲ ଷ୍ଟାଫ୍, OCCର ସିନିୟର ମ୍ୟାନେଜର ସବୁ ଅଛନ୍ତି, ଆମର SDO ଯେଇ ରହୁଛନ୍ତି, ମୁଁ ବି ଯାଉଛି, ଆମର CC ସାର୍ ବି ଯାଉଛନ୍ତି। ନିମ୍ନ ଆମ କାମ କେବେ ହେଉନି ଆଜ୍ଞା, ଯେଉଁ ପ୍ରୋସେସ୍ରେ ଯେଉଁ ଗାଇଡ଼ଲାଇନ୍ରେ ଆମର ସ୍ପେସିଫିକେସନ୍ ଯେଉଁଟା ଅଛି ସେ ଅନୁସାରେ କାମ ହେଉଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେଲେ ଖାମଖିଆଲି ଭାବେ ଚାଲିଛି, କାହିଁକି ପଡ଼ୁନି ବିଭାଗୀୟ ଅଧିକାରୀଙ୍କ ନଜର? କେନାଲ ଉନ୍ନତିକରଣ କାର୍ଯ୍ୟର ତଦନ୍ତ ସଠିକ୍ କରି କାର୍ଯ୍ୟ କରିବାକୁ ଲୋକଙ୍କ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।